ଭାଇ ମାନେ ବଚନ ପାଣ୍ଡାର ମିଷ୍ଟେକ୍ କହୁଛି, ତା ଆଗରୁ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାରଣ ମୁଁ ଆପଣଙ୍କୁ ଏବେ ଏମିତି ମିଷ୍ଟେକ୍ ଦେଖେଇବି। ୟୁ ଗାଇ ୱିଲ୍ ବି ଶକ୍ଡ। ଟ୍ରେଲରରେ ଫାଷ୍ଟ ବଚନ ଭାଇର ଗାଡ଼ି ଆସୁଥିବାର ଦେଖାଯାଏ, ଗାଡ଼ି ଯେତେବେଳେ ରୋଡ଼ରେ ଆସୁଥାଏ ରୋଡ଼ ସାରା ଧୂଳି ହିଁ ଧୂଳି ଆଉ ପତର ଉଡ଼ୁଥିବାର ଦେଖାଯାଏ। ଆବେ ଭାଇ, ୟୁପି ମ୍ୟୁନିସିପାଲିଟି ବାଲା ଆଜି ଝାଡୁ ମାରିନାହାନ୍ତି କି? ସେଟା ପୁଣି ସିଟି ଏରିଆରେ ବଚନ ଭାଇ ଏଇ ବୁଧୁ ଆଉ ନିଜ ଜଙ୍ଘରେ ବାଡ଼ାନ୍ତି। ବୁଧୁ ଉପରୁ ଭାଇଙ୍କ ଜଙ୍ଘରୁ ପାଉଡର ଉଡ଼ିବାର ଦେଖାଯାଏ, ଯାହାକି ସାର୍ଟ ପ୍ୟାଣ୍ଟ ପୁରା ଚକାଚକ ଥିଲା, ପାଉଡର ଆସିଲା କୋଉଠୁ? ହେଁ, ହ୍ୟାଲୋ, ଆଉ ଥରେ ଦେଖିବା। ଆବେ ଭାଇ, ବଚନ ସାହେବ ତ ନିଜ ହାତରେ ନେଇକି ଆସିଥିଲେ, ଏଇଟା ମତେ ଜଣା ନାହିଁ ସିଏ ମୁହଁରେ ଲଗାଉଥିଲେ ନା କଣ କରୁଥିଲେ। ବାସ୍ ତମେ ବୁଝିଯାଅ। ବଚନ ଭାଇ ହାତ ଆଙ୍ଗୁଳିରେ ଥିବା ଏଇ ଦୁଇଟି ମୁଦି ଟ୍ରେଲରର ସବୁ ସିନ୍ରେ ଦେଖାଯାଏ, କିନ୍ତୁ ଯେତେବେଳେ ଏଇ ସିନ୍ ଦେଖାଯାଏ ଆଙ୍ଗୁଳିରୁ ତ ମୁଦି ଗାଏବ ହେଇଯାଏ। ଏଇ ଦୁଇଟି ଗାଡ଼ି ଉପରୁ ଦେଖାଏ ତ ଜିପ୍ ଏପଟରେ, କାର୍ଟି ସେପଟରେ, ଜିପ୍ ଉପରେ କେହି ବି ବସି ନାହାନ୍ତି। ହଁ, ଯେମିତି କ୍ୟାମେରା ପାଖରୁ ସଟ୍ ନିଏ, ଜିପ୍ ଉପରେ ଦୁଇ ଜଣ ବସିଥିବାର ଦେଖାଯାଏ, ଆଉ ଜିପ୍ଟି ସେପଟେ, କାର୍ଟି ଏପଟେ ଚାଲି ଆସେ, ଯାହାକି ଟିକେ ଆଗରୁ ୟାର ଓଲଟା ଛିଡ଼ା ହୋଇଥିଲା। ପୁଣି ଦୂରରୁ ଦେଖାଏ ତ ପ୍ରଥମେ ଯେମିତି ଥିଲା ସେମିତି ହୋଇଯାଏ। ଆବେ ଭାଇ, ଏତେ ଲୋକ ଜଣାପଡ଼ୁଛି ଆଜି କାର ଲଙ୍କା ଲାଗିବାର ଅଛି। ବସିଲ ତ ବସ, ଡ୍ରାଇଭରକୁ ଦେଖାଯାଉଛୁ ତ, ନହେଲେ ଲଙ୍କା ଲଗେଇତେ ଯିବା ବାଟରେ ଏମାନଙ୍କର ହିଁ ଲଙ୍କା ନ ଲାଗିଯାଉ ଯେମିତି। ଏଇ ବୁଧୁ ମାଡ଼ ଖାଇକି ଏଇଠି ପଡ଼ିଛି, ଯେମିତି ବଚନ ଭାଇ ୟାକୁ ମାରିକି ୟାକୁ ମାରନ୍ତି, ତଳେ ପଡ଼ିଥିବା ବୁଧୁ ଏପଟରୁ ଦୌଡ଼ିକି ଆସେ, ଯାହାକି ଗୋଟେ ସେକେଣ୍ଡ ଆଗରୁ ବୁଧୁ ଏଇଠି ପଡ଼ିକି ଗଡ଼ୁଥିଲା। ବଚନ ଭାଇ ଝାମ୍ପୁରାକୁ ଏପଟ ସେପଟ କୁଟନ୍ତି, ଝାମ୍ପୁରାର କିଛି ବି ହୁଏନି, କିନ୍ତୁ କାନ୍ଥର ହାଲତ ଖରାପ ହେଇଯାଏ। ଭାଇ ଆମକୁ ବି କହିଦିଅ କଣ ଖାଉଛୁ, ଆମେ ବି ଖାଇବା। ହାତୁଡ଼ିରେ ମାରି ମାରି ହାତୁଡ଼ି ବୁଧୁ ବେକ ଉପରେ ରଖିଥାନ୍ତି, ଆଉ ଏଇ ଭାଇ ବଚନ ପଛ ପଟରେ ବସିଥାଏ। ବଚନ ଭାଇର ହାତୁଡ଼ି ଧରିବା ଷ୍ଟାଇଲ ବି ଭଲସେ ଦେଖନ୍ତୁ, ଯେମିତି କ୍ୟାମେରା ସେପଟରୁ ଦେଖାଏ ପଛରେ ବସିଥିବା ଭାଇ ମଝିକୁ ଚାଲି ଆସେ, ବଚନ ଭାଇର ହାତ ସେପଟରୁ ଏପଟକୁ, ଆଉ ହାତୁଡ଼ି ଧରିବା ଷ୍ଟାଇଲ ବି ଚେଞ୍ଜ ହେଇଯାଏ। ବ୍ଲଡ୍ ଯାଇକି ବସିଥିବା ବୁଧୁ ମୁହଁରେ ପଡ଼େ, ସେଇଟା ବି ସାଇଡ଼ରୁ, ଯାହାକି ମାରିବା ସମୟରେ ତଳେ ପଡ଼ି ଯାଇଥିଲା। ଆବେ ଭାଇ ମଝିରେ ବସିଥିଲା, ବ୍ଲଡ୍ ସାମ୍ନାରୁ ପଡ଼ିଥାନ୍ତା ନା ସାଇଡ଼ରୁ? ଆଉ ଡୁଡ୍ ଏକ୍ସପ୍ଲେନ୍ ବଚନ ଭାଇ ଲୋକଟିକୁ ବୁରାରେ ପୁରେଇ ତଳେ କଚାଡ଼ି ଦିଅନ୍ତି, କିନ୍ତୁ ଯେତେବେଳେ ଉପରୁ ତଳକୁ କଚାଡ଼ୁଥାନ୍ତି ମୁଣ୍ଡ କି ହାତ କିଛି ବାହାରି ନଥାଏ। ଯେମିତି କ୍ୟାମେରା ପାଖରୁ ଦେଖାଏ ହାତ ଆଉ ମୁଣ୍ଡ ପ୍ରଥମରୁ ବାହାରିକି ରହିଥିବାର ଦେଖାଯାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ କିଛି ବି ନଥିଲା, କ୍ଲିୟର ଦେଖାଯାଉଛି, ଏଥିରେ କିଛି ସିଲେଇ ଫିଲେଇ ବି ନାହିଁ। ଏଇ ସିନ୍ରେ ଫଟୋଗ୍ରାଫର ଯେତେବେଳେ ଫଟୋ ଉଠାଉଥିଲା ପଛରେ ଜଣେ ବସିଥାଏ ଆଉ ଜଣେ ଠିଆ ହେଇଥାଏ, ଯେମିତି ଫଟୋ ପ୍ରିଣ୍ଟ ହେଇକି ଆସେ ପଛରେ ଥିବା ଦୁଇ ଜଣ ଗାୟବ ହେଇଯାଆନ୍ତି। ଯାଦୁ। ଏଇ ସିନ୍ରେ ବଚନ ଭାଇ ଯେତେବେଳେ ଚଷମା ଖୋଲୁଥାନ୍ତି ମଥାରେ ବ୍ରାଉନ କଲର୍ର କପଡ଼ା ବାନ୍ଧିଥାନ୍ତି, ଯେମିତି କ୍ୟାମେରା ପାଖରୁ ଦେଖାଏ କପଡ଼ାର କଲର୍ ତ ଚେଞ୍ଜ ହେଇକି ପିଙ୍କ କଲର୍ ହେଇଯାଏ। ଜାଦୁ। ଏଇ ସିନ୍ ଦେଖିକି ମନେ ପଡ଼ିଲା, ଅଲିଉଡ୍ ମିଷ୍ଟେକ୍କୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦେବା ପାଇଁ ନ ଭୁଲ। ଯେମିତି ବଚନ ଭାଇ ଏଇ ବୁଧୁକୁ ଜଳେଇ ଦିଅନ୍ତି, କିନ୍ତୁ ବୁଧୁ ଟିକେ ବି ହଲେନି। ଆବେ ଭାଇ ନିଆଁ ଲାଗିଛି, ଟିକେ ଏପଟ ସେପଟ ହ, ଟିକେ ଡିଆଁ ଫିଆଁ ମାର, କିନ୍ତୁ ନାହିଁ, ବୁଧୁ ଏତେ ଖୁସିରେ ପଡ଼ିଛି ଯେମିତି ବହୁତ ଶୀତ, ନିଆଁ ଲାଗିବାରୁ ବହୁତ ଆରାମ ମିଳୁଛି। ଆଉ ଭାଇ ମାନେ ଭିଡିଓ ଭଲ ଲାଗିଲା ତ ଗୋଟେ ସେକେଣ୍ଡରେ ଭିଡିଓକୁ ଲାଇକ୍ କର, ଅଲିଉଡ୍ ମିଷ୍ଟେକ୍କୁ ସବସ୍କ୍ରାଇବ କର, ଦେଖା ହେବ ପୁଣି ନେକ୍ସଟ ଭିଡିଓରେ। ବାଏ, ଖତମ, ବାଏ ବାଏ, ଟାଟା, ଗୁଡ୍ ବାଏ।